ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଆଜି ପବିତ୍ରା କାମ୍ୟା ଆଉ ଉର୍ବିଙ୍କୁ ପୋଲିସରେ ଦେଇଦେବେ ଆଉ ରାଘବ ଇତିଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବେ। ପବିତ୍ରା କହୁଛନ୍ତି ଉର୍ବିକୁ, ଆରବ ପାଇଁ ତୋର ପାଗଳାମି ତତେ ଆଜି ଏଠି ଛିଡା କରିଦେଇଛି, ଏବେ ତୋର ବାକି ଜୀବନ ଜେଲରେ କାଟିବୁ। ତାପରେ ଉର୍ବି କହିବେ, ଜେଲ ନାହିଁ ମାଉସୀ, ମୁଁ ଜେଲ ଯିବିନି, ମତେ ପ୍ଲିଜ ତମେ ଜେଲ ପଠାଅନି ମାଉସୀ, ମୁଁ କିଛି ବି କରିନି, ପ୍ଲିଜ ମତେ ଛାଡିଦିଅ। ମାମା ଯାହା କହୁଥିଲେ ମୁଁ ସେଇଆ କରୁଥିଲି, ଏତେ ସବୁ ପ୍ଲାନ ମାମାଙ୍କର ଥିଲା, ସେ ସବୁ ପ୍ଲାନ ବନେଇଥିଲେ ଇତିକୁ ଆଉ ଆରବକୁ ମାରିବାକୁ, ମୁଁ କିଛି ବି କରିନି ମାଉସୀ, ମୁଁ ସତ କହୁଛି ମାଉସୀ, ଏସବୁ ମାମା ହିଁ କରିଛନ୍ତି, ତମେ ତାଙ୍କୁ ଆରେଷ୍ଟ କର, ମତେ ଛାଡିଦିଅ ପ୍ଲିଜ ମାଉସୀ। ତାପରେ ତିଲୋତ୍ତମା କହିବେ, ଦେଖିଲୁ ତ କାମ୍ୟା, ଯେସାକୁ ତେସା, ତୁ ତ ନିଜ ଲୋକ କଥା ଚିନ୍ତା କଲୁନି, ଏବେ ଦେଖ ତୋ ଝିଅ ତୋ ବିଷୟରେ ଚିନ୍ତା କଲାନି। ତାପରେ ପବିତ୍ରା କହିବେ, ଆରବକୁ ପାଇବାକୁ ଚାହୁଁଥିଲୁ ନା ତୁ? ତାପରେ ଉର୍ବି କହିବେ, ହଁ ମତେ ଆରବ ଦରକାର, କେବଳ ମତେ ଆରବ ହିଁ ଦରକାର। ତାପରେ ପବିତ୍ରା କହିବେ, ମୁଁ ଜାଣିଛି ତୋର ଏଇ ପାଗଳାମିର ଜାଗା କୋଉଠି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପବିତ୍ରା କି ଦଣ୍ଡ ଦେବେ ଉର୍ବିଙ୍କୁ? କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଏଇଭଳି ସିରିଏଲ ଅପଡେଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।